ମୋ ନାଁ ହେଉଛି ମାଗୁଣୀ ମହାରଣା। ଆମର ମଶାବାରି ଘର, ଥାନା ଓଡ଼ଗାଁ, ଜିଲ୍ଲା ନୟାଗଡ଼। ୟା ଭିତରେ କର୍ମ କର୍ମାଣି ଭିତରେ ସବୁ ବେଦ ଶାସ୍ତ୍ରରେ ଅଛି ଲେଖା ହେଇଛି। ତେଣୁ ଶିବଙ୍କ ବିଷୟରେ ମୁଁ ଟିକେ କହୁଛି। ଶ୍ମଶାନବାସୀ ହେଉଛନ୍ତି ଶିବ। ପାର୍ବତୀ ଯେତେବେଳେ ଯାଆନ୍ତି ଶ୍ମଶାନକୁ, ଖାଲି ପାଟି ତୁଣ୍ଡ ହୋ ହା ଗହଳି ଶୁଭେ। ପାର୍ବତୀ କହିଲେ କ'ଣ ଏସବୁ ଶୁଭୁଛୁ ନା? ଏସବୁ ପ୍ରେତମାନେ ବୁଲୁଛନ୍ତି, ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଏସବୁ ବୁଲୁଛନ୍ତି ଆଉ ନା କାହିଁକି ନା? ଏମାନେ ଅମୋକ୍ଷ ହେଇକି ଅଛନ୍ତି, ବୁଲିବେ। ଏହାକୁ ମୋକ୍ଷ କେମିତି ହେବ ନା ମୁଁ କହିପାରିବିନି। ବ୍ରହ୍ମାଙ୍କୁ ଯାଇ ପଚାରିଲେ ସେ କହିବେ ବ୍ରହ୍ମଲୋକର କଥା, ଯେହେତୁ ଶିବ ପାର୍ବତୀ ଗଲେ ବ୍ରହ୍ମାଙ୍କ ପାଖ। ବ୍ରହ୍ମା ପଚାରିଲେ ତୁମେ କୁଆଡ଼େ ଆସିଲ ନା? ଆମେ ଆସିଛୁ, ଏଇ ପ୍ରେତମାନେ ଯେଉଁ ସବୁ ବୁଲୁଛନ୍ତି ତାଙ୍କର କିଛି ଗୋଟେ ପୂଜା ନୀତି ନିୟମ ପାଇବେ, ସେମାନେ ଖାଇବେ କ'ଣ? ଖାଲି ହା ହଉ ତା ସହିତ ପ୍ରେତପୁରୀ ଏମାନେ ଭାରି ଅସୁବିଧାରେ ଅଛନ୍ତି। ବ୍ରହ୍ମା କହିଲେ ମୁଁ ମୋତେ ଆଉ ପୂଜା କରୁନାହାନ୍ତି ମୂର୍ତ୍ତିରେ କେହି, ମୁଁ ଅପୂଜ୍ୟ କରିଛି, ଅଭିଶାପ ପାଇଛି। ଆଉ ତୁମେ ତ ଖାଲି ସୋମବାର ପୂଜା ଟିକେ ନେଇଛ, ଆଉ ପାର୍ବତୀ ତ ନେଇନାହାନ୍ତି କିଛି ସେମିତି, ଆଉ କିଏ କ'ଣ କରିବା? ବିଷ୍ଣୁଙ୍କ ପାଖକୁ ଚାଲ। ବିଷ୍ଣୁଙ୍କ ପାଖକୁ ଯେତେବେଳେ ଗଲେ ବ୍ରହ୍ମା ଆଉ ଶିବ, ବିଷ୍ଣୁ ପଚାରିଲେ କୁଆଡ଼େ ଆସିଲ? ଆଜ୍ଞା ଆସିଛୁ ଆପଣଙ୍କ ପାଖକୁ। ନା କ'ଣ? ନା ଏ ଶ୍ମଶାନରେ ପ୍ରେତମାନେ ବୁଲୁଛନ୍ତି, ଗାଁ ଗଣ୍ଡା ଭୂତ ପ୍ରେତ ସବୁ ବହୁତ ପୁରିଗଲେଣି, ସେମାନେ କିଛି ପୂଜା ପାଉନାହାନ୍ତି, ଯେଉଁମାନେ ମରୁଛନ୍ତି ଅମୋକ୍ଷ ହେଇକି ବୁଲୁଛନ୍ତି, କ'ଣ କରିବାକୁ ହେବ? ନାରାୟଣ କହିଲେ ମୁଁ ତ କହିପାରିବିନି, ମୁଁ ଖାଲି ଏକାଦଶୀଟି ନେଇଛି, ସବୁ ବାର ଯାକ ସବୁ ତିଥିମାନେ ସବୁ ଦେବତାମାନେ ବାଣ୍ଟିକି ନେଇଯାଇଛନ୍ତି, ମୋ ପାଇଁ ଆଉ ଦିନ କିଛି ନାହିଁ। ଆଉ ଗୋଟେ କାମ କର ନା, କ'ଣ କରିବା? ଯଦି ସମସ୍ତେ ବାଣ୍ଟିକି ସବୁ ତିଥି ବାର ଆଉ ମାସ ନକ୍ଷତ୍ର ଗ୍ରହ ସବୁ ନେଇଗଲେ, ତୁମେ ଯେତେବେଳେ ମୁଁ ମହିଷାସୁରକୁ ମାରିଲି, ମହିଷାସୁରକୁ ମାରିଲା ବେଳେ ତୁମେ ସବୁ ପୂଜା ପାଉଥିଲ ନା ନାହିଁ? ଆଚ୍ଛା, ଶିବ କହିଲେ ମୁଁ ଯେଉଁ କାର୍ତ୍ତିକ ଆଶ୍ୱିନ ମାସରୁ 15 ଦିନ ମହିଷାସୁର ବଧ ହେଉଥିଲା, ପାର୍ବତୀଙ୍କର ପୂଜା ହେଉଛି, କାର୍ତ୍ତିକ ମାସର 15 ଦିନ ମୁଁ ଯେଉଁ ଜଳନ୍ଧରକୁ ମାରିଥିଲି, ତୁମେ ପୂଜା କି ପାଇଛ କି ନା ନାହିଁ? ତାହେଲେ ଏଇ 15 ଦିନ ସେଥିରୁ 15 ଦିନ ୟାକୁ ପିତୃପକ୍ଷ କରିଦେବା ନା ଭଲ ହେବ? ଏଇ ପିତୃପକ୍ଷରେ ଆଶ୍ୱିନ ମାସରୁ 15 ଦିନ, କାର୍ତ୍ତିକ ମାସରୁ 15 ଦିନ ପିତୃପକ୍ଷ ହେଲା, ଆଉ ସମସ୍ତେ ପିତୃଲୋକମାନଙ୍କ ନାଁ ଧରିକି ଯିଏ ଯାହା ବାପ ଜେଜେବାପ ଗୋଷୀବାପ ଗୋତ୍ରକୁ ଧରିକି ପୂଜା କଲେ, ଏଭଳିଆ ପୂଜା ଚାଲିଛି ଏ ଆଶ୍ୱିନ ମାସରେ। କାର୍ତ୍ତିକ ମାସର ଦୀପାବଳି ଦିନ ସବୁ ପିତୃପିତା ଲୋକ ଯେତେ ଅଛନ୍ତି ସେଦିନ ଲେଖା ହେଇଛି, ଆମର ପାଞ୍ଜିରେ ପଢ଼ିବ, ବେଦରେ ଲେଖା ହେଇଛି, କ୍ରତ୍ୱାଦି ଦେବତା ସର୍ବା ପିତରଞ୍ଜ ମହର୍ଷେ ସର୍ବେ ତେ ପଥି ଅଛନ୍ତୁ ଆଗତା ଯେ ମହାଳୟ ପିତୃଲୋକ ପରିଚର୍ଯ୍ୟ ଆଗତା ଯେ ମହାଳୟ ଉଜ୍ଜ୍ୱଳେ ଜ୍ୟୋତି ସମର୍ଗେ ସାବଧାନ ବ୍ରଜନ୍ତୁତେ। ହେ ପିତୃଲୋକମାନେ, କ୍ରତୁଆଦି ମହର୍ଷିମାନେ ଯେଉଁ ଆମେ ଡାକିକିରି ତୁମକୁ ଏଠି ଆଣିଥିଲୁ ଘରକୁ, ଏଇଠି ତୁମର ପୂଜାପୂଜି ଭଲମନ୍ଦ କଲୁ, ମାସେ ପର୍ଯ୍ୟନ୍ତ ଯାହା ଆମର କର୍ତ୍ତବ୍ୟ ଅନୁସାରେ ଦେବା ତାହା କଲୁ, ଏଣିକି ତୁମେ ଉପରକୁ ଦେହରେ ଏଇ ଆଲୁଅ ଦେଖେଇଦେଉଛି, ଅନ୍ଧାରେ ଯାଅ, ଅନ୍ଧାରେ ଯଦି ଯାଆନ୍ତ ମାଡ଼ଗୋଡ଼ ହୁଅନ୍ତୁ, ତେଣୁ ଆମେ ଆଲୁଅ ଦେଖେଇଦେଉଛୁ, ପିତୃପକ୍ଷକୁ ଉପରକୁ ଯାଆନ୍ତୁ, ସେ ପିତୃଲୋକମାନେ ଏଇ ଆଲୁଅରେ ଯାଆନ୍ତୁ ଆଉ ମାଡ଼ଗୋଡ଼ ହୁଅନ୍ତୁନି, ଏହା ଲେଖିଛନ୍ତି। ପିତୃଲୋକମାନଙ୍କୁ ଦୀପ ଦେଖେଇକି ଜ୍ୱଳନ୍ତା ଅନଳ ଦେଖେଇକିରି ତୁମେ ଆମ ଘରକୁ ଆସିଥିଲ, ମାସେ ତ ପୂଜା ପାଉଥିଲ, ତ ଆମକୁ ଶାନ୍ତି ଦିଅ, ତୁମେ ଉପରକୁ ଯାଅ, ସ୍ୱର୍ଗପୁରକୁ ଯାଅ। ହେ ପିତୃଲୋକମାନେ ଆମକୁ ଆଶୀର୍ବାଦ କର, ଆମେ ଯାଉଛୁ ଆମ ଜାଗାକୁ। ତେଣୁ ପିତୃଲୋକମାନେ ରହନ୍ତି ଯେଉଁ ନକ୍ଷତ୍ର ଇଏ ଦିଶାରେ, ସେ ଜାଗାରେ ସେମାନେ ଅଛନ୍ତି, ଆଉ ତାଙ୍କର କାୟା ଆତ୍ମା ମନ ସବୁ ସେଠି ଥାଏ। ଯେତେବେଳେ ତାଙ୍କୁ ଯିଏ ଡାକିବ ତାଙ୍କର ଅଂଶୀଦାରର ଯେଉଁମାନଙ୍କର ଗୋତ୍ର, ସେ ଗୋତ୍ର ଡାକିଲେ ସେମାନେ ଆସନ୍ତି, ସେ ପୂଜା ପାଆନ୍ତି। ଆଉ ଭୂତ ପ୍ରେତ ଯେଉଁ ଶ୍ମଶାନରେ ବହୁତ ବାସ କରୁଥିଲେ, ଏଣିକି ଆଉ ବାସ କରିନାହାନ୍ତି, ଏଇଟା ହେଉଛି ପ୍ରେତ ମନ୍ଦିରରେ ଲେଖା ହେଇଛି। ସେଦିନ ଠାରୁ ଆମେ ମାନବ ସମାଜ ତାକୁ ପାଳନ କରିକି ଏଇ ପୂଜା ଆମେ କରୁଛେ। ପିତୃଲୋକଙ୍କର ଆଶାର ଆଶୀର୍ବାଦର ବହୁତ ଉନ୍ନତି ହେଉଛି, ସେମାନଙ୍କ ଆଶୀର୍ବାଦରେ
ସେମାନେ ଘର ଦ୍ୱାର ଭଲମନ୍ଦ ପିଲାପିଲି ଛାଡ଼ିକିରି ଯେଉଁ ଗଲେ ହେରି ତାଙ୍କ ଆତ୍ମାଟା ବୁଲିଲା କାୟାଟା ସେ କାୟାକୁ ତେଣୁ ଆମର ଦଶ ପର୍ଯ୍ୟନ୍ତ ଦଶ ଖପରା କରିକି ତାଙ୍କୁ ମୋକ୍ଷ କଲେ ସେ ମୋକ୍ଷଟା ଯେଉଁ ବୁଲିଲା ସେସବୁ ଇଏ କଲେ ଆଉ ସେ ଯେଉଁ କାୟାଟା ତାଙ୍କ ରହିଲା ଅସ୍ଥିରେ ତାକୁ ପାଣିରେ ନେଇକି ବିସର୍ଜନ ଗଙ୍ଗାରେ ସେ ଆତ୍ମାଟା ବୁଲିବ କେମିତି ଶିବ ପାର୍ବତୀଙ୍କର ଯେଉଁ ଏକାମ୍ର ବନରେ କଥାବାର୍ତ୍ତା ହେଉଥିଲେ ସେଇ ଟାଇମ୍ରେ ଗୋଟେ ଶୁକ ପକ୍ଷୀ ଗଛରେ ଥିଲା ସେ ଶୁଣିକିରି ସେ ଅସ୍ଥି ଖଣ୍ଡାକ ଜୀବ ପାଇଥିଲା ଆଗରୁ ଏମିତି ଅଛି ତେଣୁ କାୟାଟା ସବୁ ବୁଲିକିରି ଯେଉଁଠି ଯାହା ଯେମିତି ରହିବା କଥା ଯିଏ ଯେଉଁ ଜାଗାରେ ସେ ଯାଇକି ରହନ୍ତି ରହିବେ ତାଙ୍କର ହେତୁ ରହିବ ଏମିତି ଅଛି ପିତୃପକ୍ଷ ଆମର ପୂର୍ବରୁ ଖାଇଲା ବେଳେ ଯାହା ଆମେ ବଢ଼ା ହେବ ଆଗ ପିତୃଲୋକଙ୍କୁ ଟିକିଏ ତଳେ ଦେଇକିରି ପାଣି ଟିକିଏ ବୁଲେଇବା ବସୁମାତା ଉପରେ ଏଇଥିରେ ସେ ପୃଥିବୀରେ ଜନ୍ମ ହୋଇଥିଲେ ଆଉ ମାଆ ବସୁମାତା ଆମ ପିତୃଲୋକଙ୍କୁ ଆମେ ଦେଉଛୁ କହିକି ପାଣି ଟିକିଏ ବୁଲା ହେବ ବୋହିକି ଆଉ ତାପରେ ଭଗବାନଙ୍କୁ ପ୍ରାଣପାନ ସମାନ ଜ୍ଞାନ ଜ୍ଞାନ କହିକିରି ଆମେ ପ୍ରସାଦ ପାଇବା ଜଗନ୍ନାଥଙ୍କୁ ଦେଇକିରି ଆଗରୁ ଏମିତି ଅଛି ପିତୃଲୋକମାନଙ୍କର ଆଶା ଯେଉଁଠି ରହିବ ସେ କେବେ ହେଲେ ଭଲ ହୋଇପାରିବନି କାରଣ ଘର ଦ୍ୱାର ବିଲବାରି ସବୁ କରିକି ଛାଡ଼ିଦେଇକି ପଳେଇଲା ତାର ଲୋଭ ରହିବ ସେ ଲୋଭରେ ଜଣେ ଲୋକ ଅତି ଲୋଭୀ ଲୋକ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ରୋଜଗାର କଲା କହିଲା ମୁଁ ତ ଆଉ ଏଇଥିରୁ କିଛି ପାଇବିନି କ'ଣ କରିବି ଯାଉଛି ଏ ଘରେ ଗୋଟେ ବଳଦ ହେଇକିରି ଜନ୍ମ ପାଇଲେ ବଳଦ ଇଏରେ ଇଏ ଯାହା କୁଣ୍ଡା ତୋରାଣି ଟିକେ ଦେବେ ଡଙ୍ଗାରେ ଢାଳିଲେ ମୁଁ ଖାଇବି ସେ ଆଶା ରଖିକି ସେ ବଳଦ ଦିହରେ ରହିଲା ତା କାୟାଟା ବଳଦ ସବୁ ବାର ବର୍ଷ ପରେ ହଳ ହଳିଆ ଭଲ ମନ୍ଦ ସବୁ କରିକି ଯାହା କଲା ବାର ବର୍ଷ ପରେ ଦେହ ତ୍ୟାଗ କଲା ଯେତେବେଳେ ବଳଦ ତାପରେ ଏଠୁ ଭାବିଲା ଆଉ କ'ଣ କରିବି ମୁଁ ତ ସମୟ ଆସିଲା ପଳେଇଲି ଏଥର ତାଙ୍କ ଘରେ ଯେଉଁ କୁକୁରଟି ଅଛି ତା ଦେହରେ ଯାଇକି ରହିବି ତାପରେ କୁକୁର ଦେହରେ ଯାଇକି ରହିଲା କୁକୁର ସେ ତାକୁ ଖାଇବାକୁ ଯାହା ଦିଅନ୍ତି ଯାହା ଅଇଁଠା ମସଲା ଭଲ ମନ୍ଦ ଯାହା ଥିଲେ ତାକୁ ଦେଇଦିଅନ୍ତି ସେ କୁକୁର ରୂପରେ ଆଉ ଦଶ ବାର ବର୍ଷ ବଞ୍ଚିଲା ଚବିଶ ବର୍ଷ ବଞ୍ଚିଗଲା ତାପରେ ତାର ଯେତେବେଳେ କାଳ ଆସିକି ପାଇଲା ସେ କହିଲା ଆଉ କ'ଣ କରିବି ଆଉ ତ ମୁଁ ବଞ୍ଚିବିନି ଏ ସମ୍ପତ୍ତି କେମିତି ଖାଇବି ଏମିତି କହିକି ବୋଲେ ଆଉ ତ ଖାଇପାରିବିନି ଯାଉଛି ଏଇ ଯେଉଁ ଧନ ସମ୍ପତ୍ତି ଅଛି ଗୋଟେ ଧାନ ଘରେ ଯାଇକି ଜଗିବି କେହି ଚୋର ପଶିବେନି ଗୋଟେ ସାପ ଦିହରେ ଯାଇକି ରହିଲା ସେ ଘରକୁ ଜଗିଲା ଜଗିଲା ପରେ ତାକୁ ଯେତେବେଳେ ଦଶ ବାର ବର୍ଷ ହେଇଗଲା ତାକୁ ଈଶ୍ୱରଙ୍କର ସବୁ ଲୀଳା ଖେଳ ତ ଜଣେ ବାଳକ ରୂପରେ ଆସି କହିଲେ ରେ ତୋ ଘରେ ଧାନ ଘରେ ଗୋଟେ ନାଗ ସପଟ ଅଛି ତାକୁ ବାଡ଼େଇ ଦେଉନୁ କେତେବେଳେ ଭିତରେ ପଶିଗଲେ ମାରିଦେବୁ ତାରି ଯେ ନାତି ଅଣନାତି ହେବ ସିଏ ସେଠୁ ଯାଇକିରି ତାକୁ ବାଡ଼େଇଦେଲା ବାଡ଼େଇଲା ପରେ କହିଲା ବୋଲା ମୁଁ ତ ଆଉ ଏ ସମ୍ପତ୍ତି ଜଗିପାରିବିନି କେତେ ଲୋଭ ତାର ଏ ସମ୍ପତ୍ତି ଆଉ ଜଗିପାରିବିନି କ'ଣ କରିବି ଯାଉଛି ଗୋଟେ କୃମି କୀଟ ହେଇକି ତାଙ୍କ ପେଟରେ ରହିକିରି ସେ ଯାହା ଖାଇବେ ସେଥିରୁ ଖାଇବେ ସେସବୁ କୃମି ରୂପ ଧରିଲା ଲୋଭଟା ଏଭଳିଆ ଅଛି ଶେଷରେ ମଧ୍ୟ ଏମିତି ଅଛି ଯାହା ପୁରାଣ ଶାସ୍ତ୍ରରେ ଲେଖା ଅଛି ଅତି ଲୋଭ କଲେ ଏମିତି ସବୁ ଆତ୍ମଟା କାୟାଟା ଶୁଦ୍ଧ ହେବନି ଏମିତି ରୂପ ଧରି ଧରିକି ଯିବ ଲୋଭ କରିକି ବୁଝିଲେ ଏମିତି ବି ଅଛି ପିତୃଲୋକ ଆମର ନରଲୋକମାନେ ଯେଉଁମାନେ ତାଙ୍କର ସମୟ ଆସେ ଗୁରୁବାର ସଂକ୍ରାନ୍ତି ପୂର୍ଣ୍ଣମୀ ଅମାବାସ୍ୟା ସବୁ ପାଳନ କରିବାକୁ ଥାଏ ଯଦି ଗୁରୁବାର ସଂକ୍ରାନ୍ତିରେ ଆମିଷ ଖାଇବ ଆଉ ବ୍ରହ୍ମକ୍ଷୟ କରିବ ତା ଦେହରେ ଅଲକ୍ଷ୍ମୀ ଭୋଗ କରେ ଅଲକ୍ଷ୍ମୀ ଭୋଗ କଲେ ଯେତେ ସିଏ ରୋଜଗାର କରେ ଯାହା ଯୁଆଡ଼ୁ ଆଣିଲେ ନଅଣ୍ଟିଆ ହୁଏ ନଅଣ୍ଟିଆ ହେଲେ ଅଭାବ ସଦାବେଳେ ରହିବ ତାର କାୟାଟା ଯେତେବେଳେ ଯିବ ମରି ସଦାବେଳେ ଆତ୍ମା ଥିବ ଘରକୁ ଘରେ ତାର ଯିଏ ପୁଅ ନାତି ଯିଏ ଯେମିତି ଥିବେ ସେ ଘରକୁ ଆସିବ ସେ ଗୋଟେ ଭଲ କାମ କଲେ ତାକୁ ମନ୍ଦ ହେବ ତାପରେ ବାରିପଡ଼ି ଯଦି ଅମୃତଭଣ୍ଡା ଗଛ ଥିବ ସେ ଅମୃତଭଣ୍ଡା ଗଛରେ ତାର ବାସ ଅମୃତଭଣ୍ଡା ଗଛ କଣ୍ଟା ଗଛ ବାଉଁଶ ଗଛ ଆମ୍ବ ଗଛ ତେନ୍ତୁଳି ଗଛ ଏଇ ଗଛମାନଙ୍କରେ ପିତୃଲୋକଙ୍କର କାୟା ସେସବୁ ରହେ ଲୋଭ ଥିଲେ ଭୂତ ରୂପରେ ସେ କାୟା ଆସିକିରି
ସ୍ୱପ୍ନରେ ଦେଖେଇବ, ନାନା ପ୍ରକାର ବିକୃତ ହେବ, ଅଭାବ ଅସୁବିଧା ଦେଖେଇବ। ତୁମେ ଯଦି ଯାହା ରୋଷେଇ କରିଛ ବାରିପଟେ ପତ୍ର ଟିକେ ନେଇକି ଥୋଇବ, ଆମିଷ ଶାଗ ଦେବନି, ସେଠି ତେଲ ଦୁପୁଟିଏ ଲଗେଇବ। ହେ ପିତୃଲୋକ, ତୁମରି ସମ୍ପତ୍ତି ଆମେ ଖାଉଛୁ, ଆଉ ଆମକୁ ଟିକେ ଆଶୀର୍ବାଦ କର, ଆମେ ଆମ ଯାହା ଥିଲା ଭାଗ୍ୟରେ ତୁମକୁ ଦେଉଛୁ, ଆମକୁ ଟିକେ ଶାନ୍ତି ଦିଅ। ତେଲ ସଙ୍ଗୀତ ନେଇ ଥୋଇକି ବାରିପଟେ କି ଦାଣ୍ଡପଟେ ଯେଉଁଠି ସୁବିଧା ଥିବ ନେଇକି ଦେଖେଇବ, କହିବ, ମୁଣ୍ଡିଆଟି ମାରିବ ପିତୃଲୋକଙ୍କୁ। ତାପରେ ପିତୃଲୋକଙ୍କର ଆଉ ଶ୍ରଦ୍ଧା ରହିବନି, ସେ ମୁଖ୍ୟ ହୋଇଯିବେ। ଆମେ ମାତୃଗର୍ଭରେ ଥିଲେ 10 ମାସ, ସେ ପଞ୍ଚମ ଆହୁତରୁ ମାଆର ତାଳୁ ଦେହରୁ ପିଲାର ଶରୀରକୁ ଆସେ ବାୟୁ, ପଞ୍ଚମ ଆହୁତ। ସେ ପଞ୍ଚାମୃତରେ 10 ମାସ 10 ଦିନ ପରେ ବାହାରକୁ ଆସେ। ବାହାରକୁ ଆସିଲେ ମାଆର ନାଡ଼ ଭିତରେ ତାର ନାଭି ଥାଏ, ନାଭିଟା କଟା ହୁଏ, କାଟିଲା ବେଳେ ସେଠି ତାକୁ ମାତୃଗର୍ଭରୁ ଆସିଲା ପରେ ସେ ଆଗ ଦେଖେ ସବୁ ମା ଗର୍ଭ ଭିତରେ ଭଗବାନଙ୍କର ସତ୍ତା। 10 ଅବତାର 10 ମାସରେ ହୁଏ, ହଁ, ମଛ କଛ ବରାହ ଯିବ, ଆମର 10 ଅବତାରରେ 10 ମାସ ମା ଗର୍ଭ ଭିତରେ ଥାଏ। ସେ ଭିତରେ ସେ ଭଗବାନଙ୍କୁ ଦର୍ଶନ କରେ, ସବୁ ଜାଣିପାରେ, ସବୁ ହେତୁ ରହେ। ବାହାରକୁ ଆସିଲେ ଖୋଦେ କାଁ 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 ବୋଲି କାନ୍ଦେ, ଆଉ ସେ କିଛି ପାଏନି, ଯାହା ଦେଖୁଥିଲା କୁଆଡ଼େ ଗଲ କୁଆଡ଼େ ଗଲ ବୋଲି ଖୋଜେ। ବାହାରକୁ ଆସିଲା ପରେ ବାପୁ ମା ତାକୁ ପାଟି କଲାଣି, କ୍ଷୀର ଟିକେ ଦିଅ, କ'ଣ ଟିକେ ଦିଅ, ସବୁ ଦିଅନ୍ତୁ। ତାଦ୍ୱାରା ସେ ବେଶୀ କାନ୍ଦିପାରେନି, ଆସ୍ତେ ଆସ୍ତେ ଖାଇବା ପିଇବା ଚଲେଇବା ବୁଲେଇବା ଶିଖେଇବା, ବଡ଼ କଲେ, ପାଠ ପଢ଼େଇଲେ ବାପା ମା, ଆଉ ଯେଉଁମାନେ ଭଲ ପାଠ ପଢ଼ିଲେ ଉଚ୍ଚକୋଟି ଗଲେ, ସେ ନାନା ପ୍ରକାର ଦେଶ ବିଦେଶରେ ଯାଇକି ରହିଲେ, ସେମାନେ ଆଉ ସେ କଥା ଭୁଲିଗଲେ। ତା ସାଙ୍ଗରେ ଆଉ ଗୋଟିଏ ସାଙ୍ଗ ହେଲା, କିଏ ସେ ସ୍ତ୍ରୀ ବିବାହ କରିଦେଲେ 20-25-30 ବର୍ଷ ଭିତରେ ବିବାହ ପରେ ତୋର ସାଙ୍ଗଟି ଆସିଲା ବୋଲି କହିଲେ। ସେ ସାଙ୍ଗଟି ଏଇ ଯେଉଁ ସବୁ ହୁଳହୁଳି ପକାନ୍ତି ସବୁ ଝିଅମାନେ ବିବାହକୁ ଆସିଲେ, ସେ କହନ୍ତି ଯେ ତୋର ସମୟ ଆସିଗଲା, ତୋର କାଳ ଆସିଗଲା, ଆମେ ସବୁ ଯେଉଁ ହୁଳହୁଳି ଦିଅନ୍ତି ଦୀପ ହଲେଇକିରି ତତେ ଖାଇବୁ ବୋଲି ଆମେ ସବୁ ଆସିଛୁ ହୁଳହୁଳି ପକାନ୍ତି। ସେ ହୁଳହୁଳି ହେଉଛି ସେୟା ଅଭିଶାପ, କାରଣ ତୁ ସ୍ତ୍ରୀକି ଯେତିକି ନୀତି ନିୟମରେ ଚଳିବୁ ଭଲ ନାହିଁ, ବାହାରକୁ ଖରାପ ନଜର ଦେଖିବୁ, ବାପା ମାଆକୁ ନ ପଚାରିଲେ ଆଉ ବେଶୀ ଦିନ ବଞ୍ଚିବୁନୁ, ତେଣୁ ଅନ୍ୟାୟ ଅନୀତି ବଢ଼ିଯିବ। ତେଣୁ ସେ ହୁଳହୁଳି ପକାନ୍ତି, ଆସ୍ତେ ଆସ୍ତେ ଯେତିକି ଦିନ ସେ ଲେଖେ ଆସିଥିବ ବଞ୍ଚିବା ପାଇଁକି, ତା'ର ପରମାୟୁ କ୍ଷୀଣ ହୋଇଯାଏ, ଦେହରୁ ବ୍ରହ୍ମ ଯାଏ ଉଡ଼ିଯାଏ। କହିନାହାନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତତ୍ସମ ଶ୍ରୀ ଗୁରୁଦେବ। ଏ ଆମ ଦେହରେ ଯେଉଁ ବ୍ରହ୍ମ ଅଛି ତାକୁ ଯଦି ଠିକ ଜାଗାରେ ଉପଯୋଗ ନ କରିବା, ଅନ୍ୟାୟ ଅନୀତି ଦେଖିବା, ସହବାସ ବେଳେ ଅନ୍ୟ ଲୋକ ଅନ୍ୟ ସ୍ତ୍ରୀ ଅନ୍ୟ ନାୟିକା ପୁରୁଷ ଏମାନେ ଯେଉଁ ଦେଖା ଦେଖିଲେ ଉପଯୁକ୍ତ ପୁତ୍ର ସେ ପାଇବେନି, ବର୍ଣ୍ଣଶଙ୍କର ହେଇଯିବେ। ଆମ ପୃଥିବୀରେ ବର୍ଣ୍ଣଶଙ୍କର 3 ଭାଗ ହେଲେ ଭାଗେ ରହିଥିବେ ନିରୋଳାରେ। ଏଇଭଳିଆ ନୀତି ନିୟମକୁ କେହି ପାଳନ କରନ୍ତିନି, କାରଣ ସେତେବେଳେ ରଜା ପୁଅ ରଜା ହୁଏ, କାରଣ ରାଣୀ ମହଲ ଗୋଟେ ଥାଏ, ରଜା ମହଲ ଗୋଟେ ଥାଏ। ରଜା ମହଲରେ ବେଦ ବେଦାନ୍ତ ପଢ଼ିକିରି ସବୁ ପାଞ୍ଜିକାର ଥାନ୍ତି ଜଣଙ୍କ, ସେ କହିବେ ଆଜି ଆପଣ ସହବାସକୁ ଯିବେ, ସେ ଦିନ 12 ଗଣିକି ଯାଇଥିବେ, ସେ ମାସରେ ସେ ଯିବେ, 12 ମାସରେ 12 ଥର ତହିଁ କିଛି ଉଣାଙ୍କର ଲେଖା ହେଇଛି। ତେଣୁ ସେ ଯେଉଁ ଗୋଟିଏ ଦିନ ଯାଇଥିବେ ସେଦିନ ଯେଉଁ ରେତ ପଡ଼ିବ ସେଠି ରଜା ଭଳିଆ ପୁଅ ହେବ। ଆମର ବାପା ଗୋଟେ ପ୍ରକାର, ମାଆ ଗୋଟେ ପ୍ରକାର, ଦୁଇ ଜଣ ଯାକର ଅନ୍ୟମନସ୍କ ହେଲେ କାହା ସହିତ କେଉଁ ଭାଇ କିଏ ମିଶିବେନି, ନାନା ପ୍ରକାର ରୂପ ଦେଖାଦେବ। ଗୋଟିଏ ବାପ ଗୋଟିଏ ମା, 5ଟି ପୁଅ ଜନ୍ମ କରିଥିବ, 5 ପ୍ରକାର ହେବେ। ତେଣୁ ବହୁତ ନୀତି ନିୟମ ଅଛି, ଆମ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଗୋସ୍ୱାମୀ ମାର୍ଗରେ ଭବିଷ୍ୟକଳ୍ପରେ ଏସବୁ ଅଛି।